शुभ संध्या आपण मानक IMTV ओडिशा चैनल को स्वागत। आज संध्यार कौन कौन गुरुत्वपूर्ण खबर रही चलत जान एलएसी जगह प्रलय प्रतिरक्षा विभाग किणव 120 मिसाइल चीन सहित बिवाद पर भारत एलएसी मुतयन कर अत्याधुनिक बालास्टिक मिसाइल प्रलय चीन सहित चलता तिक्तता मध्य भारतीय सेना बालास्टिक क्षेपणास्त्र प्रलय सीमार मुतयन करने को चाहिए एथपाय प्रतिरक्षा विभाग पक्षर 120 मिसाइल तथा मध्य किणा जीव डीआरडीओ एही मिसाइल मध्य तैयारी करुछि। एलएसी रे मुतयन होगाक बालास्टिक मिसाइल प्रलय 150 रु 500 किलोमीटर पर्यंत मध्य लक्ष्यभेद करा जाई पारिबो। भारत सहित भल संपर्क पई चीनटा व्याकुल नरमुई जाउछि। चीन रो द्वैपाक्षिक संपर्क रे अभिवृद्धि लागि देखाउछि तत्परता। सुसंगठित संपर्क जरिया रे भारत सहित संपर्क मजबूत करबाक चीन पोस्त बोले कहिसेंति। चीन रो वैदेशिक मंत्री तथा वांगी भारत चीन संपर्क प्रशिक्षण रे वांगी कहिसेंति कूटनैतिक एवं सामरिक स्तर रे दुई देश मध्यरे जोगसूत्र रहिछि। सीमांत अंचल स्थिरता बजाय रखिबा पे दुई देश मध्य आग्रही रहिछन्ति। द्विपाक्षिक संपर्क वृद्धि नै दुई देश मध्यरे गठनमूलक मध्य दृष्टिभंगी देखिबाकु मिलुछि। जेल फेरिले जगबंधु मिलिला द्वितीय फोरेंसिक रिपोर्ट। ब्लैकमेलर अर्चना नाग को स्वामी तथा जगबंधु चांद को तीन दिनिया रिमांड अवधि सरिबा परे तांको परिवर्तन निर्देशालय पक्षर कोर्ट रे हाजर करा जैथिला। हेले एही समय जगबंधु को पुनर्बार रिमांड रे मध्य नेबा को आवेदन करा जाय नथिला। फलरे कोर्ट को निर्देश क्रमे जगबंधु झारपड़ा जेल रो हापज को मध्य फेरी जाइछंती। परवर्ती समय जेल रे नाग दंपति को जेरा करिबानी ईडी पक्षर एक पिटीशन मध्य दाखल करा जाइथिला। 28 रे कांग्रेस प्रतिष्ठा दिवस भारतीय जातीय कांग्रेस तार 138वां प्रतिष्ठा दिवस आसंत डिसेंबर 28 तारीख रे पालन करिवो। एही अवसर प्रदेश कांग्रेस कमिटी बा पीसी सभापति शरद पटना कांग्रेस भवन रे भारत वर्ष एवं भारतर विशिष्ट स्वाधीनता संग्रामी एवं बरपुत्र मानक प्रतिमूर्ति रे माल्यार्पण करिवे। यहाँ कांग्रेस पताका उत्तोलन करा जिवो। सेवा दल पक्षर पताका उत्तोलन मध्य कार्यक्रम रहुछि। यहाँ पर कांग्रेस भारत रे स्वाधीनता संग्राम एवं देशर गठन कांग्रेस रो भूमिका प्रसंग रे मध्य एक आलोचना पत्र मध्य आयोजित करिवो। कमिला शीत 8 जिल्लार प्रबल कुहुडीर संभावना। ओडिशा उपकूल रे गुरुचाप सृष्टि होईछि। यहाँ प्रभाव राज्य भितर को प्रचुर परिमाण रे जलीय बाष्प मध्य प्रवेश करुछि। एथिजोगु गत किछि दिन धरि लागि रहितवा थंडा मध्य गायब मध्य हो जाइछि। सर्वनिम्न तापमात्रा 4-5 डिग्री सेल्सियस मध्य बढ़ी जाइछि। एथिसहित राज्यर विभिन्न भागरे प्रबल कुहुडी हेबो। आसंता पाणिपाग विभाग मध्य सतर्क देइछन्ति। आसंता 24 घंटा मध्यरे भद्रक कटक केन्द्रापड़ा जगतसिंहपुर पुरी खोर्धा गंजाम एवं कंधमाल जिल्लारे प्रबल कुहुडी हेबार संभावना रहिछि। राज्यरे शीत ह्रास मध्य देखिबाकु मिलिछि। BSKY रे 12 मासरे चिकित्सित हेलेनि 6.31 लाख लोक। ओडिशा सरकारको विजु स्वास्थ्य कल्याण योजनारे विशेष अग्रगति हासिल होइछि। स्वास्थ्य एवं परिवार कल्याणर शासन सचिव शालीन पटिंगको अध्यक्षतारे अनुष्ठित एक कार्यान्वयन समीक्षा बैठकरु यहाँ भल भावरे जनापड़िछि। BSKY रो विषयरे सद्यतम तथ्य उपस्थापन करि ओडिशा हेल्थ इन्स्योरेन्स सोसाइटीर मुख्य कार्यनिर्वाही अधिकारी डॉक्टर बुंदाडी कहिछन्ति चलित वर्ष जनवरी 1 रु डिसेंबर 25 पर्यंत प्राय 6,31,00,000 लोक विभिन्न घर हस्पिटाल मध्य उच्चमानर देयमुक्त चिकित्सा मध्य पाउछन्ति। आज कोरोना स्थिति समीक्षा करिबे मुख्यमंत्री। किछि दिन पर पूरी कोरोना संक्रमण चिंता बढ़ाई देछि। चाइनार संक्रमण बढ़िबा पर राज्य कोरोना परिस्थिति एवं मुख्यमंत्री नवीन पटनायक अपराह्न 4:30 यार समीक्षा करिबे। यह बैठक में स्वास्थ्य मंत्री एवं स्वास्थ्य सचिव सहित स्वास्थ्य विभाग वरिष्ठ अधिकारी उपस्थित रहिबे। या सहित जिला मुख्य चिकित्साधिकारी मेडिकल कॉलेज कर्तृपक्ष बैठक में जोगदेवे। संभाव्य कोविड मुकाबला ऋण नीति आलोचना कोविड गाइडलाइन हेब परीक्षा। कोविड गाइडलाइन को नहीं हेब 10म एवं 12म परीक्षा। यहाँ को नहीं स्कूल और गणशिक्षा मंत्री समीर रंजन दास सूचना देते विद्यालय मानक मास्क पिंधा सहित सामाजिक दूरता रक्षा करने को से मध्य अन्यपटे मुख्यमंत्री नवीन पटनायक कोरोना स्थिति को नहीं अपराह्न समीक्षा बैठक करेंगे। बैठक में वरिष्ठ अधिकारी
ଯୋଗଦେବେ ବୋଲି ସୂଚନା ମିଳୁଛି। ଉତ୍ତର କୋରିଆକୁ କଡ଼ା ଜବାବ ଦେଲା ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ପୁଣି ଥରେ ଉତ୍ତର କୋରିଆ ଉପରେ ଡ୍ରୋନ୍ ଆକ୍ରମଣର ଅଭିଯୋଗ ଆଣିଛି। ଉତ୍ତର କୋରିଆ ଡ୍ରୋନ୍ ଏବଂ ଦକ୍ଷିଣ କୋରିଆର ଆକାଶସୀମାକୁ ଉଲ୍ଲଂଘନ କରିବା ପରେ ଦକ୍ଷିଣ କୋରିଆ ଯୁଦ୍ଧ ବିମାନ ସହିତ ଏହାର ପ୍ରତିଶୋଧ ନେଇଥିବା ନେଇ କହିଛି। ଏ ଘଟଣା ଘଟିଛି ଯେତେବେଳେ ଉତ୍ତର କୋରିଆ ବା ଦକ୍ଷିଣ କୋରିଆକୁ ଆସୁଥିବା ଡ୍ରୋନ୍କୁ ଟ୍ରାକ୍ କରିଥିଲା, ଯାହା ଦୁଇ ଦେଶ ମଧ୍ୟରେ ସାମାଜିକ ବିଭାଜନ ରେଖା ଭାବରେ ମଧ୍ୟ ଜଣାଶୁଣା। ଡ୍ରୋନ୍ ଯୁଦ୍ଧ ସମୟରେ ଦକ୍ଷିଣ କୋରିଆର K-1 ହାଲୁକା ବିମାନର ଦ୍ୱାରା ସେଞ୍ଚୁ ବେସ୍ରୁ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ଆମେରିକାର ବମ୍ବେର ସାଇକ୍ଲୋନ୍ ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆମେରିକାରେ ବମ୍ବ ସାଇକ୍ଲୋନ୍ ଯୋଗୁଁ ଦେଶର ଶୀତର ରେକର୍ଡ ଭାଙ୍ଗି ଦେଇଛି। ତାପମାତ୍ରା ବିଯୁକ୍ତ 45 ଡିଗ୍ରୀକୁ ଖସିବା ପରେ ଲକ୍ଷାଧିକ ଆମେରିକାଙ୍କ ଖ୍ରୀଷ୍ଟମାସ ପାଳନକୁ ଫିକା କରିଦେଇଛି। ଏପରିକି ବିମାନ ତାଲିକା ଯୋଗୁଁ ହଜାର ହଜାର ଯାତ୍ରୀ ଅଟକି ରହିଛନ୍ତି। ପାଗକୁ ଦୃଷ୍ଟିରେ ନେଇ ଆମେରିକାର ନ୍ୟାସନାଲ୍ ୱାର୍ଲ୍ଡ ସର୍ଭିସ୍ ଲୋକମାନଙ୍କୁ ସତର୍କ ମଧ୍ୟ କରାଇଛନ୍ତି। ଶୀତରୁ ବର୍ତ୍ତିବା ଲାଗି ଲାଇବ୍ରେରୀ, ଥାନା ଆଦି ସର୍ବସାଧାରଣ ସ୍ଥାନରେ ୱାର୍ମିଂ ସେଣ୍ଟର ଖୋଲାଯିବା ସହିତ ବାସହୀନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦ୍ୱାପର ଯୁଗର ଫେରିଯିବ ବରଗଡ଼। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହୋଇଛି। ବିଶ୍ୱର ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ଦ୍ୱାପର ଯୁଗରୁ ଫେରିଯିବ ବରଗଡ଼ ନାଟକ ପାଇଁ ସହର ବିଭିନ୍ନ ଅଞ୍ଚଳ ପାଲଟିଯିବ ଦ୍ୱାପର ଯୁଗର ଭୂଇଁ। ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର, ବରଗଡ଼ ଅମ୍ବାପାଲି ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀ, ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି, କଂସଙ୍କ ନିର୍ଦ୍ଦେଶରେ ଶାସିତ ହେବ ମଥୁରା, କୃଷ୍ଣ ବଳରାମ ଏବଂ ଗୋପୀ ଗୋପାଳଙ୍କ ବାଲ୍ୟଲୀଳାରେ ଉତ୍ସବ ମୁଖର ହୋଇ ଉଠିଛି ଗୋପପୁର। କେତେକ ପୋଷ୍ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଜି ମୁଖ୍ୟମନ୍ତ୍ରୀ ନେବ ଅପଡେଟ୍। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ତ୍ୱତାର ବା ତତ୍ପର ରହିଛି ଓଡ଼ିଶା, ପୋଷ୍ତ ହୋଇଛନ୍ତି ମୁକାବିଲା ପ୍ଲାନ୍। ସଂକ୍ରମଣ ବଢ଼ିଲେ କେମିତି କରାଯିବ ମୁକାବିଲା, କେତେ ପୋଷ୍ତ ରହିଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏସବୁର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କରୋନା ସ୍ଥିତିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ୍ ଚିକିତ୍ସାରେ ପ୍ରଶିକ୍ଷିତ ଡାକ୍ତର, ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ଙ୍କ ସଂଖ୍ୟା ନେଇ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ। ସମସ୍ତ ଡାକ୍ତରଖାନାର ଅଧୀକ୍ଷକ, SDM ତଥା କେନ୍ଦ୍ର ସରକାରଙ୍କ କୋଭିଡ୍ ପୋର୍ଟାଲରେ ମଧ୍ୟ ତଥ୍ୟଟି ଅପଲୋଡ଼ କରାଯିବ। ଦୁଲ୍କି ଯାଉଛି ନିମାପଡ଼ା ମହୋତ୍ସବରେ ମହାନନ୍ଦ। 22ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ସନ୍ଧ୍ୟାରେ ଏକ ବଢ଼ାନ୍ୟ ପରିବେଶରେ ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ମୁକ୍ତକାଶ ରଙ୍ଗମଞ୍ଚରେ ମହୋତ୍ସବ କମିଟି ତଥା ହେଲ୍ପଲାଇନ୍ ପକ୍ଷରୁ 22ତମ ନିମାପଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଏହାକୁ ରାଜ୍ୟ ପର୍ଯ୍ୟଟନ ତଥା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ସାଂସଦ ତଥା ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋତ୍ସବ ଏବଂ ଅଭ୍ୟର୍ଥନା କମିଟି ସଭାପତି ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ମଧ୍ୟ ଯୋଗଦାନ କରିଛନ୍ତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡ଼ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମିଳିନାହିଁ ସ୍ଥାନ। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଶ୍ୱ ଦରବାରରେ ପହଞ୍ଚି ପାରୁନାହିଁ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା। ଜାଣିଶୁଣି ଓଡ଼ିଶାକୁ ଛୋଟ ଦେଖାଇବାକୁ କେନ୍ଦ୍ର ସରକାର ହୀନ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ର ସରକାର ପ୍ରଥମେ 30 ରାଜ୍ୟର ପ୍ରଜ୍ଞାପନ ମେଢ଼ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଥିଲେ। ଚୟନ ପ୍ରକ୍ରିୟା ଚତୁର୍ଥ ରାଉଣ୍ଡ ସୁଦ୍ଧା 20 ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ମଧ୍ୟ ବିଚାରକୁ ନିଆଯାଇଥିଲା। ଶ୍ରୀମନ୍ଦିର ବ୍ୟାରିକେଡ଼ରେ ଫସିଗଲା କୁନି ଶିଶୁର ମୁଣ୍ଡ। ପୁରୀ ଶ୍ରୀମନ୍ଦିର ସ୍ଥାନ ଦେବୀ ନିକଟରେ ଘଟିଛି ଅଘଟଣ। ବ୍ୟାରିକେଡ଼ରେ ଫସିଛି କୁନି ଶିଶୁର ମୁଣ୍ଡ। 7 ବର୍ଷର ଶିଶୁପୁତ୍ରଟି ସ୍ଥାନବେଦୀ ନିକଟରେ ଖେଳୁଥିବା ବେଳେ ବ୍ୟାରିକେଡ଼ରେ ତାର ମୁଣ୍ଡଟି ପଶିଯାଇଥିଲା। ପରିବାର ଲୋକେ ଅନେକ ଚେଷ୍ଟା ପରେ ମଧ୍ୟ ବାହାରି ନଥିବାରୁ ସୁରକ୍ଷାକର୍ମୀମାନଙ୍କୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ସହାୟତାରେ କଟକରେ ବ୍ୟାରିକେଡ଼ କାଟି ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ ଅଧଘଣ୍ଟା ପରିଶ୍ରମ ପରେ ଶିଶୁଟିକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। କୋରାପୁଟ ଜିଲ୍ଲା ଜୟପୁରର ପୁରୀ ବୁଲିବାକୁ ଆସୁଥିବା ବୁଧିଆ ନାୟକ, ପ୍ରିୟଂଶୀ ଏବଂ ତାଙ୍କ ପୁଅ ମଧ୍ୟ ଏହି ଘଟଣାର ସମ୍ପୃକ୍ତ ତଥ୍ୟ ମଧ୍ୟ ପୁଲିସକୁ ପ୍ରଦାନ କରିଥିଲେ। କୋରାପୁଟବାସୀଙ୍କ ପାଇଁ ଖୁସିର ଖବର, ଉଡ଼ିବ ଦ୍ୱିତୀୟ ବିମାନ। ପୁଣି କୋରାପୁଟବାସୀଙ୍କ ପାଇଁ ଗୋଟିଏ ଖୁସି ଖବର, ଭୁବନେଶ୍ୱରଠାରୁ ଜୟପୁରକୁ ଖୁବ୍ ଶୀଘ୍ର ଚାଲିବ ଆଉ ଏକ ବିମାନ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ତଥା ଟୁକୁନି ସାହୁ। ପୂର୍ବରୁ ଗୋଟିଏ ବିମାନ ଯିବା ଆସିବା କରୁଥିଲା,
ଫଳରେ କମ୍ ସଂଖ୍ୟକ ଯାତ୍ରୀ ଯିବା ଆସିବା କରିପାରୁଥିଲେ। ଏହି ସମସ୍ୟା ଦୂର କରିବା ପାଇଁ ଆଉ ଗୋଟିଏ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଲେ ଡେଲ ଡିଜି। କଣ୍ଟାବାଞ୍ଜି ସବ୍ ଜେଲ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ଗୋଟିଏ ଦୁଃଖଦାୟକ ଘଟଣା। ଜେଲ୍ ବିଭାଗର ପ୍ରୋଟୋକଲ୍ ରହିଛି, ଏନ୍ଏଚ୍ଆର୍ସି ନିୟମ ମୁତାବକ ଚାଲିଛି ତଦନ୍ତ, ଯାହାର ଭୁଲ ଥିବ ମଧ୍ୟ ତାହାକୁ ଦଣ୍ଡ ମିଳିବ। ପୋଷ୍ଟମର୍ଟମ୍ର ଭିଡ଼ିଓଗ୍ରାଫି ହେଉଛି, ବିଚାର ବିଭାଗୀୟ ତଦନ୍ତ ତଥା ଜାଣିଦେଉଛି ବୋଲି ଡେଲ୍ ଜିଜାଉର ଡିଜି ତଥା ମନୋଜ ଛାବ୍ରା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁଯାୟୀ ଚାଲିଛି ତଦନ୍ତ, ତଦନ୍ତ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଓଡ଼ିଶା ବିକାଶର ବୃତ୍ତି ରହିଛି ବିଜେଡ଼ି, ସାରା ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ରହୁଛି ବିଜେଡ଼ି, କୌଣସି ଜାତି ଧର୍ମ ବର୍ଣ୍ଣର ଲୋକଙ୍କ ଉନ୍ନତି ପାଇଁ କାମ କରୁନାହିଁ। ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ, ଓଡ଼ିଶା ଏବଂ ଓଡ଼ିଶା ଲୋକଙ୍କ ପାଇଁ ବିଜେଡ଼ି କାମ କରିଆସୁଛି। ଆଉ 12 ବର୍ଷ ପରେ ଓଡ଼ିଶା ଗଠନକୁ 100 ବର୍ଷ ପୂରଣ ରହିବ। ଦେଶରେ ଓଡ଼ିଶାକୁ ହକ୍ ଦେବା ପାଇଁ ବିଜେଡ଼ି ପ୍ରତିବଦ୍ଧ ରହୁଛି। ତେଣୁ ଯେକୌଣସି ସ୍ତରରୁ ପେସାଦାର ବ୍ୟକ୍ତି ଯେ ଯୁବପିଢ଼ି ବିଶେଷ କରିକି ମାଆମାନେ ବିଜେଡ଼ିରେ ଯୋଗଦାନ ନେଇ ଏହାକୁ ସଶକ୍ତ କରୁଛନ୍ତି, ସେମାନଙ୍କ ସହଯୋଗରେ ବିଜେଡ଼ି 25 କି 50 ବର୍ଷ ନୁହେଁ, ଶହ ଶହ ବର୍ଷ ଯାଏଁ ଓଡ଼ିଶାର ମଧ୍ୟ ସେବା କରିଚାଲିଛି। ରକ୍ତଭଣ୍ଡାର ଗାଡ଼ି ନେଇ ପିକନିକ୍ ଗଲେ କର୍ମଚାରୀ, ସେବା ନାଁରେ ଚାଲିଛି ମଉଜ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ରକ୍ତଭଣ୍ଡାର କର୍ମଚାରୀ ଗତକାଲି ବଲାଙ୍ଗୀର ରକ୍ତଭଣ୍ଡାର ଗାଡ଼ି ନେଇ ପିକନିକ୍ ଯାଇଥିବା ବେଳେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଦେଓଗାଁ ବ୍ଲକର ଭୀମିଡୁଙ୍ଗୁରୀକୁ ପିକନିକ୍ କରିବାକୁ ଯାଇଥିଲେ ବୋଲି ସେଠାରେ ଜଣାପଡ଼ିଛି। ତେବେ ଏହାକୁ ନେଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣରେ ଦାବି ମଧ୍ୟ କରାଯାଇଛି। ଟ୍ୱିନ୍ ସିଟିକୁ କଲବଲ କଲା ଘନ କୁହୁଡ଼ି, 50 ମିଟର ଦୃଶ୍ୟମାନ କଷ୍ଟ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, କିଛି ସ୍ଥାନରେ 9:00 ପରେ ଘରୁ ବାହାରୁଛନ୍ତି ଲୋକମାନେ। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ପୋଡ଼ାଉଥିବା ବେଳେ ଚା କଟିରେ ମଧ୍ୟ ଜମୁଛି ଭିଡ଼। ଏପଟେ ଟ୍ୱିନ୍ ସିଟିରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ସକାଳୁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଛି, 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବା ମଧ୍ୟ କଷ୍ଟସାଧ୍ୟ କାମ ହେଉଛି, ଫଳରେ ଯାତାୟାତ ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ଭୋଗୁଛନ୍ତି ଲୋକମାନେ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।